ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଶେଷ ପ୍ରଚାର, ଶେଷ ଦିନ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ଲସ୍ ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତରେ। ଏହି ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ଏହା ହେଉଛନ୍ତି ଜ୍ଞାନରଞ୍ଜନ ନାୟକ, ତାଙ୍କର ଚଷମା ଚିହ୍ନ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଲୋକମାନଙ୍କର କ'ଣ ମୌଳିକ ସମସ୍ୟା ଅଛି, କ'ଣ ମୁର୍ଦ୍ଧା ନେଇ ଠିଆ ହୋଇଛନ୍ତି, ଯଦି ଆସିବେ ଯେତିକି ସେ କ'ଣ ଲୋକମାନଙ୍କର ସେବା କରିବେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ନମସ୍କାର, ଆଜି ହେଉଛି ନିର୍ବାଚନ ପ୍ରଚାର ଶେଷ ଦିନ। ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ମୁଁ ଜ୍ଞାନରଞ୍ଜନ ନାୟକ। ବର୍ତ୍ତମାନ ଆମର ପ୍ରଚାର ଶେଷ ପରିସ୍ଥିତିରେ ଆମେ ପହଞ୍ଚିଛୁ, ପ୍ରଚାର ସରିବ ବୋଧେ ଆଉ ଘଣ୍ଟେ ଦୁଇ ଘଣ୍ଟା ଭିତରେ। ଏଥିରେ ମୁଁ ସମସ୍ତ ମଉସା ମାଉସୀ ମା ଭଉଣୀ ଗୁରୁଜନମାନଙ୍କୁ ନିବେଦନ କରୁଛି, ପଞ୍ଚାୟତର ପ୍ରାର୍ଥୀ ଚୟନରେ ଠିକ୍ ମସ୍ତିଷ୍କରେ ଧୀରଶିସ୍ତ ଚିତ୍ତରେ ପ୍ରାର୍ଥୀଟିଏ ଚୟନ କରନ୍ତୁ, ଯିଏକି ତାଙ୍କ ହିତରେ ଆସୁ। ପାଞ୍ଚ ବର୍ଷ ପାଇଁ 5000 ଲୋକଙ୍କ ପାଇଁ ପ୍ରତିନିଧିତ୍ୱ କରିଯାଉଥିବା ଗୋଟିଏ ପ୍ରାର୍ଥୀ, ସେ ଯେମିତି 5000 ଲୋକଙ୍କର ହିତାକାଂକ୍ଷୀ ହେଉ, ସେହିଭଳିଆ ପ୍ରାର୍ଥୀଟିଏ ବାଛନ୍ତୁ। ସେ ମଧ୍ୟରୁ ମୁଁ ଜଣେ, ମୁଁ ନିବେଦନ କରୁଛି ମା ମାଉସୀଙ୍କର 5 ବର୍ଷ ଭିତରେ ସରକାରୀ ଅନୁଦାନଠୁ ଆରମ୍ଭ କରି ନିଜ ସ୍ୱଇଚ୍ଛାରେ ସାହାଯ୍ୟ ସହାନୁଭୂତିଠୁ ଆରମ୍ଭ କରି ଥାନାଠୁ ଡାକ୍ତରଖାନା ପର୍ଯ୍ୟନ୍ତ, ସରକାରୀ କାମରେ ବ୍ଲକ ଅଫିସ୍ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ସମସ୍ତ ସାହାଯ୍ୟ ମୁଁ କରିପାରିବି, ମୋର ଲକ୍ଷ୍ୟତା ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ନିବେଦନ କରିବି, ଭୋଟ ଖଣ୍ଡିଏ ବାଲାଟ ପେପରରେ ଯଦି ମାରିବେ ତାହେଲେ ମୋ ଭଳିଆ ପ୍ରାର୍ଥୀଟିଏ ସେମାନେ ଚୟନ କରିପାରିବେ। ଚୟନ ହୋଇସାରିଲା ପରେ ଏଇ 5 ବର୍ଷ ନିଜକୁ ସେବାକାରୀ ରୂପେ ମୁଁ ନିୟୋଜନ କରିପାରିବି। ଜୟ ଜଗନ୍ନାଥ। ମୋର ଚିହ୍ନ ଚଷମା ଚିହ୍ନ, ଏ ଚଷମା ଚିହ୍ନରେ ମୋହର ଦେଲେ ଆପଣଙ୍କ ପ୍ରାର୍ଥୀ ଜ୍ଞାନ ଭାଇ ନିଶ୍ଚିତ ରୂପେ ପ୍ରାର୍ଥୀ ଚୟନର ଶେଷ ସୀମାରେ ପହଞ୍ଚି ଆପଣଙ୍କ ସେବାରେ ଲାଗିପାରିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।